ପଣ୍ଡା, ମୁଁ ଜଣେ ଅଭିନେତା ଏବଂ ଏଠି ଏ କଥୋପକଥନ ନାଟକ ମୁଁ କରିବା ପାଇଁ ଆସିଛି ସରକାରଙ୍କ ତରଫରୁ। ଇଏ ଗୋଟେ ବହୁତ ଭଲ ଉଚ୍ଚମାନର ଲେଖା ବା ସବଜେକ୍ଟ ମୁଁ କହିବି। ୟାକୁ ଆମେ କେତେ ଦୂର ଭଲ ଲେଖାଟିକୁ ଆମେ ଖରାପ କରିଦେଇପାରିବୁ, ଭଲ ବି କରିଦେଇପାରିବୁ। ଯାହା କଳାହାଣ୍ଡିରେ ଭାରତ ବିକାଶର ଚାବିକାଠି, କେଡ଼େ ବଡ଼ କଥାଟିଏ, ନାଁ ଶୁଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟାନ୍ୱିତ ଆପଣମାନେ ହେବେ। କିନ୍ତୁ ଦେଖନ୍ତୁ, ପ୍ରକୃତରେ କଳାହାଣ୍ଡି ବା ଲାଞ୍ଜିଗଡ଼ ଯାହା ଭାରତ ସେୟା, ମାନେ ଏକ ଭାରତ। ୟା ଦେହରେ ମେସେଜ ରହିଛି କେବଳ ଏକ ଭାରତ, ମେକ୍ ଇନ୍ ଇଣ୍ଡିଆର କଥା। ଆମର ଏଠି ଲୋକମାନେ ବୁଝିପାରୁନାହାନ୍ତି, କାହିଁ ମାଇନ୍ସ ହେବ, ପରିବେଶ ଖରାପ ହେଇଯିବ, ଗଛ ପତ୍ର ସବୁ ନଷ୍ଟ ହେଇଯିବ, ଆମେ ନିଶ୍ୱାସ ନେଇପାରିବୁନି। ଆମର ତ ବିକାଶ ହେବା ଦରକାର, ଚାଷବାସ ହେବା ଦରକାର। ଏଥିରେ କୁହାହେଇଛି ଯେଉଁ ଜମି ଚାଷ ଉପଯୋଗୀ ନୁହେଁ, ସାଧାରଣତଃ ସେଇ ଜମିରେ ମାଇନ୍ସ ଥାଏ, ବକ୍ସାଇଟ୍ ଥାଏ, ଏବଂ ସେଇ ଜମିରୁ ଯେତେବେଳେ ବକ୍ସାଇଟ୍ ଉତ୍ତୋଳନ କରାଯାଏ, ତାପରେ ସେ ଜମି ଚାଷ ଉପଯୋଗୀ ହୁଏ। ନାଟକ କ'ଣ କଲେ? ନାଟକର ଅଭିନୟ ସବୁ କ'ଣ ଥିଲା? ନାଟକର ଅଭିନୟ ଥିଲା, ପ୍ରଥମେ ଗାଁର ଚରିତ୍ର ଜଣେ ଅଭିନେତା ଅଭିନେତ୍ରୀ ଆସୁଛନ୍ତି, ସେମାନେ କହୁଛନ୍ତି ସେମାନଙ୍କର ସମସ୍ୟା, ଆମର ଖାଇବାକୁ ପାଉନି, ଚଳିପାରୁନି, ମୋର ଘରେ ବୁଢ଼ା ବୁଢ଼ୀ ବାପା ମା, ସେମାନଙ୍କୁ ଛାଡ଼ିକିରି ମୁଁ ଯାଇପାରୁନି ବାହାରକୁ ଦାଦନ ଖଟିବା ପାଇଁ। ମୁଁ ଚାହୁଁଛି ଯିବା ପାଇଁ, କିନ୍ତୁ ମୁଁ ଯାଇପାରୁନି। ବୁଢ଼ା ବୁଢ଼ୀ ଦୁଇଟା ତ କେମିତି ଛାଡ଼ିକି ଯିବି? ତା ମାନବିକତା ତାକୁ ବାଧ୍ୟ କରୁଛି। ସେ ମଝିରେ ଗୋଟେ ଡିଷ୍ଟର୍ବାନ୍ସ ଭିତରେ ରହୁଛି, କ'ଣ ମୁଁ କରିବି? ଏହି ସମୟରେ ସେ ତାର ଗୋଟେ ଦିଦି, ଗୋଟେ ଭଉଣୀକୁ ଡାକୁଛି। ସେ ଭଉଣୀ ତାର ଆସିକି ତାକୁ କହୁଛି, ହଁ ସବୁ କରିବା, ଏ କରିବା, ମୁଁ ତ ସରପଞ୍ଚକୁ କହିଛି, କ'ଣ ଗୋଟେ ବାଟ କରିବା। ସେଇ ସମୟରେ ଆଉ ଜଣେ ସଚେତନଶୀଳ ନାଗରିକ, ଜଣେ ପଟ୍ଟନାୟକ ବାବୁ ବୋଲି ଜଣେ ଚରିତ୍ର, ସେ ଆସିକି କହୁଛନ୍ତି, ନାଇଁ ନାଇଁ, ଆରେ ହେ, ତୁମେ ଗୋଟେ କଥା ମନେ ରଖ, ଆମର ଏଠି ବକ୍ସାଇଟ୍ ଆମର ଏଠି ବହୁତ ଅଛି, କିନ୍ତୁ ଆମେ ବାହାରୁ କିଣୁଛେ। ଏଇଟା ଗୋଟେ ଖରାପ କଥା, ଗୋଟେ ଦୁର୍ଭାଗ୍ୟର କଥା, ଆମେ ବାହାରୁ କାହିଁ କିଣିବୁ? ସେ ତ ସିଏ ଗରିବ ଲୋକଟା ତ କିଣୁନଥିବ। ତାର ସମସ୍ୟା କ'ଣ ଥିଲା କୁହନ୍ତୁ? ତାର ସମସ୍ୟା କ'ଣ? ସେ କେଉଁ ସମସ୍ୟା? ସେ କାମ ପାଉନି, ରୋଜଗାର ପାଇପାରୁନି। ଆପଣଙ୍କର ମୂଳ ଲକ୍ଷ୍ୟ ଅଛି ଯେ ଆପଣଙ୍କର ଗାଁରେ ଯଦି ରୋଜଗାର ପାଇବା କ'ଣ ହେଲେ ଗାଁରେ ସେ ରୋଜଗାର ପାଇବ, ସେ ନାଟକରେ ଥିଲା କି? ଆଜ୍ଞା, ସେଇଟା କୁହନ୍ତୁ, ଏହାର ଉଦ୍ଦେଶ୍ୟ କ'ଣ? ତେଣୁ ଗାଁର କେମିତି ମାନେ ମାଇନ୍ସ ଆଗରୁ ସେମିତି ମନ ଇଚ୍ଛା ଖୋଲା ଯାଉଥିଲା, ଏବେ କିନ୍ତୁ ସରକାର ଆସୁଛନ୍ତି ବା କର୍ତ୍ତୃପକ୍ଷ ଯିଏ ସେଠିକି ଆସିବେ, ସେଠି ଦେଖିବେ ଏଠି ପ୍ରଥମେ କେମିତି ବିକାଶ କରାଯିବ। ଏ ଲୋକମାନେ ଏଠି ଯେଉଁମାନେ ରହୁଛନ୍ତି ଚଳିବେ କେମିତି? ସେମାନେ କହୁଛନ୍ତି ଆମର ପରିବେଶ ନଷ୍ଟ ହୋଇଯାଉଛି। ତେଣୁ ପରିବେଶ ଚିନ୍ତା ପ୍ରଥମେ, ସେଠି ଗଛ ଲତା ସବୁ ରହିବ, ପରିବେଶ ଚିନ୍ତା ହେବ, ତାପରେ ସେଠି ମାଇନ୍ସ ହେଲେ ପ୍ରଥମେ ଅଗ୍ରାଧିକାର ସେଇ ଲୋକମାନଙ୍କୁ ଦିଆଯିବ, ମାନେ ଯେଉଁମାନେ ସେଇ ଅଞ୍ଚଳର ଅଧିବାସୀ, ସେମାନେ ସେଠି କାମ ପାଇବେ। ପୁଣି ଯେଉଁ ଚାଷ ଜମି, ଯାହାର ଚାଷ ଜମି ଅଛି, ଯେଉଁ ଅନୁପଯୋଗୀ ଚାଷ ଜମି, ସେଠୁ ଏ ବକ୍ସାଇଟ୍ ବା ମାଇନ୍ସ ଉତ୍ତୋଳନ ହେଲେ ସେଇ ଜମିରେ ମଧ୍ୟ ଚାଷ, କାହିଁକିନା ତାକୁ ସେଇଟା ହାଲକା ହେଇଗଲା ମାଟି, ଅକ୍ସିଜେନ୍ ମିଳିଲା, ପବନ ମିଳିଲା, ତ ସେଠି ସମତଳ କରାଗଲା, ସେଠି ମଧ୍ୟ ଚାଷ କରାଯାଇପାରିବ। ଏଇଟା ଗୋଟେ ସବୁଠୁ ବଡ଼ କଥା ଏବଂ ଗୁରୁତ୍ୱପୂର୍ଣ୍ଣ କଥା। ଏଇଟା ଆଜି ଲୋକମାନଙ୍କ ମନରେ ଆମେ ଏଇ ଅନେକ ମାଧ୍ୟମ ତ ବହୁତ ଅଛି ଲୋକମାନଙ୍କ ପାଖରେ କଥା ପହଞ୍ଚିବା ପାଇଁ, କିନ୍ତୁ ଡୋର୍ ଟୁ ଡୋର୍, ମାନେ ପାଖାପାଖି 50 ଲୋକ ପଛେ ଶୁଣନ୍ତୁ, ତୁଣ୍ଡ ବାଇକ ସହସ୍ର କୋଷ ଭଳିଆ ଏଇ କଥା ବ୍ୟାପିଯିବ। ଆଉ ଆମେ ମଧ୍ୟ ସରକାର ତରଫରୁ ଅନେକ ପ୍ରୋଗ୍ରାମ ସାରା ଓଡ଼ିଶାରେ କରୁଛୁ, ସଫଳ ହେଇଛୁ। ଆଚ୍ଛା, ଏଇ।